ଅଲମ୍ପିକ୍ସରେ ଭାରତୀୟ ହକି ଟିମ୍କୁ ଝଟକା। ସେମିଫାଇନାଲରେ ଖେଳିବେନି ଅମିତ ରୋହିଦାସ। ଆସନ୍ତାକାଲି ଖେଳାଯିବାକୁ ଥିବା ସେମିଫାଇନାଲ ମ୍ୟାଚ୍ରୁ ଅମିତ ରୋହିଦାସଙ୍କୁ ବାସନ୍ଦ କରାଯାଇଛି। ଗ୍ରେଟ୍ ବ୍ରିଟେନ୍ ବିପକ୍ଷ କ୍ୱାର୍ଟର ଫାଇନାଲରେ ଅମିତଙ୍କ ଷ୍ଟିକ୍ ପ୍ରତିପକ୍ଷ ଖେଳାଳିଙ୍କ ମୁହଁରେ ବାଜିଥିଲା, ଫଳରେ ରେଫରୀ ତାଙ୍କୁ ରେଡ୍ କାର୍ଡ ଦେଖାଇଥିଲେ। ଏଥିପାଇଁ ଶେଷ 40 ମିନିଟ୍ 10 ଜଣରେ ଖେଳିଥିଲା ଭାରତ। ଏନେଇ ଅନ୍ତର୍ଜାତୀୟ ଅଲମ୍ପିକ୍ସ ପରିଷଦକୁ ହକି ଇଣ୍ଡିଆ ପାଲଟା ଅଭିଯୋଗ କରିଛି। ଦୁର୍ବଳ ଅମ୍ପାୟାରିଂ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ହକି ଇଣ୍ଡିଆ କହିଛି। ଅମିତ ଜାଣିଶୁଣି ଏପରି କରିନଥିଲେ ବୋଲି ହକି ଇଣ୍ଡିଆ ଅଭିଯୋଗରେ ଦର୍ଶାଇଛି। ଗତକାଲି ପ୍ୟାରିସ୍ ଅଲମ୍ପିକ୍ସରୁ ଭାରତ ପାଇଁ ଖୁସି ଖବର ଆସିଥିଲା, ଯେତେବେଳେ ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତୀୟ ପୁରୁଷ ହକି ଟିମ୍। କିନ୍ତୁ ଆଜି ଝଟକା, ସେମିଫାଇନାଲରେ ଖେଳିବେ ନାହିଁ ଅମିତ ରୋହିଦାସ। ଗତକାଲି ପ୍ରଥମ 10 ମିନିଟ୍ରେ ହିଁ ଅମିତ ରୋହିଦାସଙ୍କୁ ରେଡ୍ କାର୍ଡ ମିଳିଥିଲା, ଆଉ ଏହାପରେ ଶେଷ 43 ମିନିଟ୍ 10 ଜଣଙ୍କରେ ଖେଳିଥିଲା ଭାରତ। ଅଧିକ ଅପଡେଟ୍ ଆଉ ଆଲୋଚନା କରିବା ପାଇଁ ଆମ ସହିତ ଅଲମ୍ପିଆନ ଲାଜରସ ବାର୍ଲା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଗତକାଲି ଆମେ ଖୁସି ମନାଉଥିଲୁ ଯେ ସେମିଫାଇନାଲରେ ଭାରତୀୟ ଟିମ୍ ପ୍ରବେଶ କରିଛି, ପଦକ ନେଇ ଆଶା ବଢ଼ୁଛି, କିନ୍ତୁ ଆଜି ଆଉ ଗୋଟିଏ ଝଟକା ଯେ ଅମିତ ରୋହିଦାସ ଖେଳିବେନି। ଜଣେ ମାତ୍ର ଓଡ଼ିଆ ପୁଅ ହକି ଦଳରେ ଥିଲେ, ତାଙ୍କୁ ସେମିଫାଇନାଲ ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ଧନ୍ୟବାଦ। ଆକ୍ଚୁଆଲି ଗତକାଲି ଯାହା ଇନ୍ସିଡେଣ୍ଟ ହେଇଛି, ଆମେ ଯଦି ଦେଖିବା ତାହେଲେ ରମିତ ରୋହିଦାସ ଆକ୍ଚୁଆଲି ସେମାନେ କହୁଛନ୍ତି, ଭିଡିଓ ରେଫର ଗୁଡ଼ାକ ସେମାନେ କହୁଛନ୍ତି, ସେ ଜାଣିବୁଝି ସେ ପିଲାଟାକୁ ଇଞ୍ଜୋର୍ଡ କରିଛି, କିନ୍ତୁ ସେମିତି ଦେଖିବାକୁ ଗଲେ ସେଟା ସେମିତି କରିନି। ବିକଜ ସେ ରନିଂରେ ଥିଲା ଯେହେତୁ ତ ଷ୍ଟିକ୍ଟା ଉପରକୁ ଉଠେଇଛି, ଯେତେବେଳେ ଉପର ଷ୍ଟିକ୍ଟା ଉଠିଛି ତାକୁ ସେ ଷ୍ଟିକ୍ଟା ବାଜିଯାଇଛି। ତ ଏସବୁ ଯଦି ଆମେ ଦେଖିବୁ ସବୁଟା ତାହେଲେ ସବୁଆଡୁ ଠିକ୍ ଅଛି। ଗତକାଲି ତ ରେଡ୍ କାର୍ଡ ଦେଲେ, କିନ୍ତୁ ଆମେ ଯୋଉ ଦେଖୁଛୁ ଜାଣୁଛୁ, ତ ଆମର ଇଏ ଥିଲା ଯେ ସେ ରେଡ୍ କାର୍ଡ ନାହିଁ କି କିଛି ୟାଲୋ କାର୍ଡ ହେଇପାରିଥାନ୍ତା, କିନ୍ତୁ ସେମାନେ ଡାଇରେକ୍ଟ ରେଡ୍ କାର୍ଡ ଦେଲେ। ଆଉ ଯଦି ସେମାନେ ଡାଇରେକ୍ଟ ରେଡ୍ କାର୍ଡ ଦେଇଛନ୍ତି ତାହେଲେ ଆଜି ଯୋଉ ସେମିଫାଇନାଲ ମ୍ୟାଚ୍କୁ ତାଙ୍କୁ ଆଟଲିଷ୍ଟ ଖେଳିବା ପାଇଁ ଦିଅନ୍ତେ, ବିକଜ ଏଇଟା ହଉଛି ଅଲମ୍ପିକ ଆଉ ବହୁତ କ୍ରୁସିଆଲ ମ୍ୟାଚ୍ ଗୁଡାକ। ଆପଣ ଜାଣିଛନ୍ତି କେତେ ବଡ଼ ଟୁର୍ଣ୍ଣାମେଣ୍ଟ, ପୁରା ଦୁନିଆର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ତ ଏଇ ଯଦି ଆମେ ଯଦି ଟିକେ ଆମେ କ'ଣ କହିବା ଡମିନେଟେଡ୍ କରିବୁ ଆମକୁ ଇଣ୍ଡିଆନକୁ, ତାହେଲେ ଅବଭିୟସଲି ଆମକୁ ସେ ଖେଳିବା ପାଇଁ କିମ୍ବା ମେଡାଲ ଆଣିବା ପାଇଁ ବହୁତ କଷ୍ଟ ହେବ। ଆଣ୍ଡ ଆପଣ ଦେଖିଥିବେ ଅଷ୍ଟ୍ରେଲିଆ ସହିତ ଆମେ ମ୍ୟାଚ୍ ଖେଳୁଥିଲୁ, ସେ ଅଷ୍ଟ୍ରେଲିଆର ଯୋଉ ଆମେ ଫୋର୍ଥ ଗୋଲ୍ ଯୋଉଟା କରିଥିଲୁ, ସେ ଆକ୍ଚୁଆଲି ସେ ଫୋର୍ଥ ଗୋଲ୍ଟା ଏକଦମ କ୍ଲିନ୍ଲି ଗୋଲ୍ ଥିଲା, କିନ୍ତୁ ସେଟା ବି ଦେଲେନି। ତ କୋଉଠି ନା କୋଉଠି ଆମର ଯୋଉ ୟୁରୋପର ହକି ଆମ ଭାରତକୁ ଡମିନେଟ୍ କରୁଛନ୍ତି, ଆଉ ଟିକେ ଆମେ କ'ଣ ପାର୍ସାଲିଟି ଟିକେ ନା ଟିକେ କୋଉଠି ଦେଖିବାକୁ ମିଳିଛି, କିନ୍ତୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଏମିତି ହେବା କଥା ନୁହେଁ। ତାପରେ କାଲି ବି ଆମେ ଯଦି ଆପଣ ଯଦି ଅବଜର୍ଭ କରିଥିବେ, ଯେତେବେଳେ ପ୍ଲାଣ୍ଟି ସୁଟ୍ ଆଉଟ୍ ହେଲା, ସେତେବେଳେ ବି ଯେତେବେଳେ ଆମ ପ୍ଲେୟାର୍ସ କ'ଣ କହିବି ଇଣ୍ଡିଆ ପ୍ଲେୟାର୍ସ ଯେତେବେଳେ ସୁଟ୍ ଆଉଟ୍ ମାରିବାକୁ ଯାଉଛନ୍ତି, ସେତେବେଳେ କୋଉଠି ନା କୋଉଠି ସେମାନେ ବାଧା ସୃଷ୍ଟି ହଉଥିଲା, ତାହାକି ସେ ମାଇଣ୍ଡ ଡିଷ୍ଟର୍ବ କରୁଥିଲେ ସେଟାକୁ। ତ ବହୁତ ଭଲ ଯେ ଆମ ଟିମ୍ ବହୁତ କାଲି ଷ୍ଟ୍ରଙ୍ଗ ଥିଲେ ମେଣ୍ଟାଲି ଫିଜିକାଲି। ଆଉ ଯେତେବେଳେ ଅମିତ ରୋହିଦାସଙ୍କୁ ଯେତେ ରେଡ୍ କାର୍ଡ ଦେଲେ, ତା ସେମାନେ ଯେତେବେଳେ ଦେଲେ ତାପରେ ପରେ ଆମର ଇଣ୍ଡିଆନ ଟିମ୍ର ସବୁ ପ୍ଲେୟାର ବହୁତ ଆଉ ଆକ୍ଟିଭ ହେଇଗଲେ, ଆଉ ବଡି ଲାଙ୍ଗୁଏଜ ବହୁତ ଭଲ ଥିଲା ତାଙ୍କର, ସେଥିପାଇଁ କାଲି ଆମେ ଜିତିବାକୁ ମିଳିଲା। ହକି ଇଣ୍ଡିଆ ତରଫରୁ ସାର୍ ଅଭିଯୋଗ ମଧ୍ୟ କରାଯାଇଛି ଯେ ଏହା ଠିକ୍ ନୁହେଁ, ଏବଂ ଜାଣିଶୁଣି ଅମିତ ରୋହିଦାସ ଏଭଳି କରିନାହାନ୍ତି। କେତେ ଆଶା ଆମେ ରଖିବୁ ବା ହକି ପ୍ରେମୀ ରଖିବେ ଯେ ହୁଏତ ଗୋଟେ ସୁଯୋଗ ତାଙ୍କୁ ମିଳିପାରେ ସେମିଫାଇନାଲରେ ଖେଳିବା ପାଇଁ? ଅବଭିୟସଲି ଆମେ ବି ସେ ପ୍ରାର୍ଥନା କରୁଛୁ, ଯେହେତୁ ଓଡ଼ିଆ ପୁଅ ଆମର ଗୋଟେ ଖାଲି ଟିମ୍ରେ ଏବେ ଅଛନ୍ତି, ଆଉ ଅନଫର୍ଚୁନେଟଲି ତାକୁ ରେଡ୍ କାର୍ଡ ଦିଆହେଇଛି, ତ ସେ ରେଡ୍ କାର୍ଡକୁ ଆମେ ବି ରିଟର୍ଣ୍ଣ କରାଯାଉ ସେୟା ଭାବୁଛୁ। ଆଉ ଆଇ ମିନ୍ ଆପଣଙ୍କର ସେମିଫାଇନାଲରେ ସେ ଖେଳନ୍ତୁ, କାହିଁକି ନା ସେ ସେମିଫାଇନାଲ ବହୁତ ବଡ଼ ମ୍ୟାଚ୍, ଆପଣ ଜାଣିଛନ୍ତି ସେମିଫାଇନାଲ ଜିତିଲେ ହିଁ ଫାଇନାଲକୁ ଆସିବୁ। ଆଉ ଯେହେତୁ ଆମ ଅମିତ ରୋହିଦାସ ଆଉ ପ୍ଲେଣ୍ଟି କର୍ଣ୍ଣର ଆଶାରେ ସେ ଦୁନିଆର ନମ୍ବର ୱାନ୍, ତ ଦେଖିଥିବେ ଆପଣ ବହୁତ ଗୋଲ୍ ସେ ପ୍ଲେଣ୍ଟି କର୍ଣ୍ଣରରେ ସେଭ୍ ବି କରିଛନ୍ତି। ଆଗରେ ରହୁଛନ୍ତି ଅମିତ ରୋହିଦାସ, ପଛରେ ରହୁଛନ୍ତି ଶ୍ରୀଜେଶ, ଯେତେବେଳେ ଅମିତ ରୋହିଦାସ ବିଟ୍ ହଉଛନ୍ତି ଶ୍ରୀଜେଶ ବଲ୍ଟାକୁ ଅଟକାଉଛନ୍ତି, କିମ୍ବା ଆଗରୁ ଅମିତ ରୋହିଦାସ ହିଁ ବଲ୍ଟାକୁ ଅଟକେଇ ଦେଉଛି, ତ ଏଇଟା ହଉଛି ଆମର ଟିମ୍ର ବହୁତ ପ୍ଲସ୍ ପଏଣ୍ଟ। ଯଦି ଅମିତ ରୋହିଦାସ ନ ଖେଳିବ ତାହେଲେ ପ୍ଲେଣ୍ଟି କର୍ଣ୍ଣରରେ
মেবি জার্মানি টিম সাথে খেলব মেবি সে গোল করিবার সক্ষম হয়ে পারবে তো এটা কোটি না কোটি আমার ভারত বহুত লো মানে লস হব আমাকে ধন্যবাদ স্যার আপনার আলোচনা লাজারস বার্লা আম সহ যোড়ি হয়েছিল অলিম্পিয়ান এবং তাঁর কহা কথা যে হুয়েত যে অভিযোগ দর্শাইছি হকি ইন্ডিয়া তা উপরে যদি আলোকপাত করা যায় যদি সুযোগ দিয়া যায় তাহলে অমিত রোহিদাস সেমিফাইনাল খেলে পারে।